পূর্ধ গঙ্গাড় পঞ্চায়েত যে পূর্বত সরপঞ্চ লে হরিবন্ধু কার্জী সে তা যেত যে দীর্ঘ বার বর্ষ ধরিকি সীমা পাই সে লাগি কিন্তু জেলা প্রশাসন পক্ষে কেবল সে প্রত্রুতি হিং দিয়া যাচ্ছে কৌশি প্রকার সুফল পাঁথপি আন্ধ্র সরকার আন্ধ্র প্রশাসন অধিকারী সে তাঁর না মামলা রুজু করছেন বর্তমানে আজ বর্তমানে আমি বর্তমান জেলাপাল অফিস কার্যালয় সম্মুখে আপনার সিধা দৃশ্য গঙ্গাড় ଯେଉଁ ପଞ୍ଚାୟତବାସୀ ଆସୁଛନ୍ତି ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରିବେ ସେମାନଙ୍କ ଆଠ ଦଫା ଦାବି ମଧ୍ୟ ଜିଲ୍ଲାପାଳଙ୍କୁ ଦେବେ ଯଦି ଜିଲ୍ଲାପାଳ ସେମାନଙ୍କ କଥା ନ ଶୁଣନ୍ତି କି ଅଭିଯୋଗ ମଧ୍ୟ ନ ଆସନ୍ତି ଯଦି ନ ଆସନ୍ତି ତାହେଲେ ଅହରି ହେଇ ବୋଲି ସେ ସିଧାସଳଖ କହିଛନ୍ତି ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା ହରିବନ୍ଧୁ ଆଜି ଅଛନ୍ତି ବାଉ କ'ଣ କହିବା ଆପଣଙ୍କୁ ଯେଉଁ ଆପଣ ପଞ୍ଚାୟତର ବିଭିନ୍ନ ଆଠ ଦଫା ଦାବି ଅଛି ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କ ସହିତ ପୂର୍ବରୁ ଆଲୋଚନା ମଧ୍ୟ କରିଥିଲେ ଆଜି ସେ ସାକ୍ଷାତ କରିବେ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତଥାପି ଜିଲ୍ଲାପାଳଙ୍କ ଦେଖା ମିଳୁନି ନେଇ ଆପଣ କ'ଣ କହିବେ এইটো নিশ্চিত ৰূপে বহুত দুৰ্ভাগ্যজনক হতা মই দুই দিন তলে জিলাপাল নিজে আছিকি ভেটি ছাৰ আমাৰ বিভিন্ন সমস্যা নেকি য'ত আন্ধ্ৰ সীমাবিবাদ স্বাস্থ্য নেটৱৰ্ক স্কুল শিক্ষা আমাৰ এই চব সমস্যা নেকি আপোনাক আমি আছিকি ভেটিব আমাৰ পঞ্চায়তৰ জনসাধাৰণ আপোন পাখে আছিকি পহিব ଜନସାଧାରଣ ସମସ୍ତଙ୍କ ସମ୍ମୁଖରେ ଆପଣ ପ୍ରତିଶ୍ରୁତି ଦେବେ ବୋଲି ମୁଁ କହିଥିଲି ସେ କହିଥିଲେ ମୁଁ ଯେତେ କାମ ଥିଲେ ମୋତେ ନିଶ୍ଚିତ ରହିବି ବୋଲି ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ସ୍ମାରକପତ୍ର ଦେଇକି ଯିବା ପାଇଁ ବୋଲି କହୁଛନ୍ତି ଅତିରିକ୍ତ ଜିଲ୍ଲାପାଳ ସବୁବେଳେ ଆମେ ଭେଟୁଛୁ ତାଙ୍କୁ ସବୁବେଳେ ଆଲୋଚନା କରୁଛୁ ତାଙ୍କ ସହିତ ଆମେ ବର୍ତ୍ତମାନ ଚାହୁଁଛୁ ଜିଲ୍ଲାପାଳଙ୍କ ସହିତ ହିଁ ଆମେ ଆଲୋଚନା କରିବୁ ଏବଂ ଜିଲ୍ଲାପାଳ ଏ ସମସ୍ତ ଆମ ଗଙ୍ଗାବାଳ ଏବଂ କ୍ରାଣ୍ଡ ପଞ୍ଚାୟତର ଜନସାଧାରଣଙ୍କ ସମ୍ମୁଖରେ ଏଇ ଯେଉଁ ଆମର ଆଟଦଫା ଦାବି ରହୁ ରହିଛି କେଉଁ ଦାବି କେତେ ଦିନ ଭିତରେ କରିବେ ତା ପ୍ରତିଶ୍ରୁତି ଦେବେ ଏବଂ ଓଡ଼ିଶା ସରକାରଙ୍କୁ ଜଣାଇବେ ଏବଂ ମୁଖ୍ୟତଃ ରାସ୍ତାଘାଟ କଥା ଯେଉଁ କୁହାଯାଉଛି ଯୁଦ୍ଧକାଳୀନ ଭିତ୍ତିରେ ଏଇ ଦୁଇ ତିନି ଦିନ ମଧ୍ୟରେ ରାସ୍ତାଘାଟ କରିବା ପାଇଁ ବୋଲି ଯଦି ପ୍ରତିଶ୍ରୁତି ଦେବେ ଆମେ ଏହି ଦାରିଣାରୁ ହୁଟିବୁ ନହେଲେ ଆମର ହୁଟିବାର ପ୍ରସନ୍ନ ଉଠୁନି ଆମେ ଚାହୁଁଛୁ ନ୍ୟାୟ ମାଗିବା ପାଇଁ ଆସିଛୁ ଆମେ ଏଠି ଗଣ୍ଡଗୋଳ କରିବା ପାଇଁ ଆସିନୁ ଆମେ ଏଠି ଅଶାନ୍ତ ସୃଷ୍ଟି କରିବା ପାଇଁ ଆସିନୁ ଆମେ ନ୍ୟାୟ ମାଗୁଛୁ ନ୍ୟାୟ ଗୋଟିଏ କଥା କହିବା ଯଦି ଆପଣ ବାର ବର୍ଷ ଧରିକି ଆପଣ ଲାଗିଛନ୍ତି ସୀମାର ସୁରକ୍ଷା କରିବା ପାଇଁ ତଥାପି ଜିଲ୍ଲା ପ୍ରଶାସନର କେଉଁଠି ନା କେଉଁଠି ତ୍ରୁଟି ରହୁଛି ଯେଉଁଥିପାଇଁ ସୀମା ନିର୍ଦ୍ଧାରିତ ମଧ୍ୟ ହୋଇପାରୁନି ଏ ନେଇ ମଧ୍ୟ ଆପଣ ଯେଉଁ ସମୟରେ ଆନ୍ଦୋଳନ କରି ଆସୁଛନ୍ତି ଅଭିଯୋଗ ସେମାନଙ୍କୁ ତାଗିଦ୍ କରିଆସୁଛନ୍ତି ସେହି ସମୟରେ ଆପଣଙ୍କ ନହେଲେ ମିଛ କେସ୍ ମଧ୍ୟ ରୁଜୁ କରୁଛନ୍ତି ଆନ୍ଧ୍ର ସରକାର ପ୍ରଶାସନିକ ଅଧିକାରୀ ତାକୁ ନେଇ କ'ଣ କହିବେ ଏଇଟା ଯେଉଁ ସୀମା ବିବାଦ ଦୀର୍ଘ ବାର ବର୍ଷ ହେଲାଣି ଆମ ପଞ୍ଚାୟତରେ ସମସ୍ୟା ଲାଗି ରହୁଛି ଆଉ ଉପରେ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଆଗରୁ ବାରମ୍ବାର ଅବଗତ କରାଯାଇଛି ସେ କାଗଜ ମଧ୍ୟ ମୁଁ ଅଛି ଗୋଟିଏ ବଣ୍ଡଲ ହେଇଗଲାଣି ଏ ସୀମା ବିବାଦ ପାଇଁ ତୁରନ୍ତ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସରକାରର ଓଡ଼ିଶା ସରକାର ଏବଂ ଆନ୍ଧ୍ର ସରକାର ପ୍ରଶାସନ ଅଧିକାରୀ ମିଶିକି ସ୍ଥାୟୀ ସୀମା ନିର୍ଦ୍ଧାରଣ କରିବା ପାଇଁ ବାରମ୍ବାର ଆମେ ଅଭିଯୋଗ କରିଥିଲୁ କିନ୍ତୁ ହୋଇପାରିଲା ନାହିଁ ଦୁର୍ଭାଗ୍ୟର କଥା ଏ ଯେଉଁ ଗତ ସାତ ତାରିଖ ଯେଉଁ ଆମର ଓଡ଼ିଶା ପ୍ରଶାସନ ଅଧିକାରୀମାନେ ଯେତେବେଳେ ଆନ୍ଧ୍ର ତରଫରୁ କୋଲାଯାଇଥିବା ଅଙ୍ଗନୱାଡ଼ି କେନ୍ଦ୍ରକୁ ଯେତେବେଳେ ସିଲ୍ କଲେ ଯାଇକି ସେତେବେଳେ ଏ ଯେଉଁ ଆନ୍ଧ୍ର ଓଡ଼ିଶା ସୀମାଟା ଉଗ୍ର ରୂପ ଏ ବିବାଦକୁ ଉଟିଗଲାଣି ଯେହେତୁ ମୁଁ ଦୀର୍ଘ ବାର ବର୍ଷ ହେଲା ଆନ୍ଧ୍ର ବିରୋଧରେ ସ୍ୱର ଉତ୍ତୋଳନ କରିକି ଓଡ଼ିଶା ପ୍ରଶାସନକୁ ସହଯୋଗ କରି ଆସୁଛି ଏବଂ ସହଯୋଗ କରି ଆସୁଥିଲି ବୋଲି ଆନ୍ଧ୍ର ସରକାର ପ୍ରଶାସନ ଅଧିକାରୀ ଏବଂ ଆନ୍ଧ୍ର ସରକାର ଗୁଣ୍ଡାଗିରି ନେତା ଏବଂ ମନ୍ତ୍ରୀମାନଙ୍କର ଚେଷ୍ଟାରେ ଆନ୍ଧ୍ରର ମଞ୍ଜୁ ସାତାନାରୀ ମୋ ନାଁରେ ମିଥ୍ୟା କେସ୍ ରୁଜୁ କରୁଛନ୍ତି ସେମାନେ স্যার কখন কে আপনার যে সময় মধ্যে আন্ধ্র মন্ত্রী গঙ্গাড় পঞ্চায়েত যে মাণিকপাটনা গাঁ আছে সে অঙ্গনওয়া কেন্দ্র সামনে ছেড়াই অঙ্গনবাড়ি কেন্দ্রকে ধ্বংস করদিবি অধিকারী মধ্যে যাইলে তাঁর না গিরফদারিত ভয় দিয়ে তাকে নিয়ে আপনার কিন্তু নিশ্চিত রূপে এভি আচরণ অভদ্রচিত এবং কিন্তু দুর্ভাগ্যর কথা যে এভাবে পরিস্থিতি আসলা কী কারণ সরকার স্থিতি এত খারাপ করেদা সরকার নিজর স্থিতি সেটি দুর্বল করেদিন লোক অসহায় অবস্থায় ছাড়দিচ্ছেন এপৰক অধিকাৰী মানুহবি অসহায় অৱস্থাত ছাডিদীন যাফল অধিকাৰী মানে অসহায় হৈ আধ্ৰৰ যি মন্ত্ৰীকৰ দাদাগিৰিমানৰ ধমক তেওঁৰ অপমানজনক বক্তব্য ইয় কৰি ঘটনা পৰে চৰকাৰ যেতিকি প্ৰতক্ৰিয়া প্ৰকাশ কৰিব কথা কৰি নাহি ওড়া চৰকাৰ আন্ধ্ৰ কমচে কম আন্ধ্ৰ চৰকাৰক নিজৰ প্ৰত্যাদ কৰিব কথা জানে কথা যে এই আচৰণক গ্ৰহণ কৰা বৰদা্তাই পাৰিব নেকি কিন্তু দুৰ্ভাগ্যৰ কথা এপৰ্যন্ত ওড়িশা চৰকাৰ তৰফুৰু কোনো ষ্টেটমেণ্ট আচল কি জবাৰ কোনো আমি খবৰ পাই নি अन्य पटे देखि यो घटना पर प्रशासनिक अधिकारी अधिकी मैले डिमोरलैज मनोबल दुर्बल जो हुन्छ रोज लोकि भयभीत अवस्था अनि जिम्मि आन्ध्र जन मन्त्री निजर गुण्डा सहित पुलिस आउँ प्रशासनिक अधिकारी अधिकारिङ सहित आसि खोलाखोली भए जे को एत धमक देउछ गाडी कुरु त साधारण लोक अवस्था चिन्ता परे तेणु एभली परिस्थितिको मुकिला प्रथम कथा हौ आन्ध्र सहित सीधा कथा बसा मुख्यमंत्री स्तर हे दर अन्यपटे ସେ ଅଞ୍ଚଳର ଲୋକମାନେ ଆନ୍ଧ୍ର ଉପରେ ଯେଉଁ ଅତ୍ୟଧିକ ନିର୍ଭର କରୁଛନ୍ତି ଓଡ଼ିଶା ସରକାରଙ୍କ କୌଣସି ଭୂମିକା ଏକା ରହୁନି ଓଡ଼ିଶା ଓଡ଼ିଶାରେ ସେମାନେ ଥିଲା ପରି ଲାଗୁନି ଆପଣ ସେ ଅଞ୍ଚଳକୁ ଯିବେ ସେଇଠି ରାସ୍ତା ଆନ୍ଧ୍ର ଦେଇକି ଯିବାକୁ ପଡ଼ୁଛି ସେଇଠି ସ୍କୁଲ ବୋଲେ ଆନ୍ଧ୍ରରେ ପିଲା ପାଠ ପଢ଼ୁଛନ୍ତି ହସ୍ପିଟାଲ ବୋଲେ ଆନ୍ଧ୍ରକୁ ଯିବାକୁ ପଡ଼ୁଛି ଜିନିଷପତ୍ର ବିକ୍ରି କରିବେ କିଣିବେ ବୋଲି ଆନ୍ଧ୍ରକୁ ଯିବାକୁ ପଡ଼ୁଛି ତାହେଲେ ସେଇଠି ଓଡ଼ିଶାରେ ରହି ନ ରହି କିଛି ଫରକ ପଡ଼ୁନି ତେଣୁ ଓଡ଼ିଶା ଲୋକଙ୍କର ଯେଉଁ ସ୍ଥିତି ସେଇଠି ଯେଉଁ ଦୟନୀୟ ସ୍ଥିତି ସେଇଠି ଯେଉଁ ଲୋକଙ୍କର ଅସହାୟତା সেই দৃষ্টি ওড়া চৰকাৰ নিজৰ উপস্থিতিক জাহেৰ কৰিব হ'লে লোকৰ যি মৌলিক সমস্যা তাক সমাধান কৰোঁ যি দাবী এই আজি কৰি নীতিসংগত গোটেই যথাৰ্থ দাবী আকৌ যদি তুৰন্ত নকৰিব লোক ৰাস্তা দিয়া যাবি পিনেৰ ব্যৱস্থা কৰা শিক্ষাৰ ব্যৱস্থা কৰাি সবুবলৈ কেেদিন ধৰি পঁচত্তৰী বৰ্ষ চহিলে আৰু কেতিয়ে দিন ৰ তোা চৰকাৰ নিজৰ অপাৰগতা আুচা ন ନିଜର ଅପାରଗତାକୁ ସ୍ୱୀକାର କରନ୍ତୁ ଏବଂ ଆନ୍ଧ୍ର ସହିତ ଡାଇଲଗ୍ କରନ୍ତୁ ଏବଂ ଲୋକଙ୍କୁ ସେଇଠି ସମସ୍ତ ସୁବିଧା ଦିଅନ୍ତୁ ଯାହାଫଳରେ ଲୋକ ଅନୁଭବ କରିବେ ଯେ ଓଡ଼ିଶା ସରକାର ଆମ ସହିତ ଅଛି ଏବଂ ଆମେ ଓଡ଼ିଶାରେ ଆରାମରେ ଆମର ସବୁ ସମସ୍ୟାକୁ ସମାଧାନ କରିକି ରହିପାରିବୁ ଏହିଭଳି ଏକ କନଫିଡ଼େନ୍ସ ଦେବା ଦରକାର